ଦେଖି ପାରୁଥିବେ ତ ଡ୍ରାମ୍ ଆଉ ଏଇ ପାଣି ପୁଣି ୟାଡ଼ରୁ ସଂଗ୍ରହ କରାଯାଉଛି। ବର୍ଷା ପାଣି କେମିତି ସଂଗ୍ରହ କରାଯାଉଛି ଆଉ ଏଇ ପାଣିକୁ ଘର ବାନ୍ଧିବା ପାଇଁ ବ୍ୟବହାର କରାଯାଉଛି। ମଟର ଉଠୁଛି ଦେଖ। ଗଲା। ବର୍ତ୍ତମାନ ସଲମାନ ଧରିଛି ପାଇପକୁ। ପାଣି ଏଠି ସଂଗ୍ରହ କରାଯାଉଛି ବର୍ଷା ପାଣିକୁ। ବର୍ଷା କେମିତି ହେଉଛି ଦେଖ, ଦେଖିପାରୁଥିବେ କେତେ ମେହନତ କରିବାକୁ ପଡ଼ୁଛି ମାଇଣ୍ଡ ଖଟେଇକି। ଏଇ ପାଣିକୁ ପୁଣି ଘର ବାନ୍ଧିବା ପାଇଁ ବ୍ୟବହାର କରାଯାଏ, ଦେଖିପାରୁଥିବେ। ତ ବର୍ଷା ଜଳର କେତେ ମୂଲ୍ୟ ଜାଣିପାରୁଥିବେ। ହଁ ସଲମାନ, ବର୍ଷା ପାଣି କେମିତି ଆଇଡ଼ିଆ ଆସିଲା ଏଠି ସଂଗ୍ରହ କରୁଛ ଘର ବାନ୍ଧିବା ପାଇଁ? ତ ଯେହେତୁ ଭାଇମାନେ ସବୁ ଜିନିଷରୁ ଶିଖିବା ଜିନିଷ ଅଛି, ତ ଆମେ ଭାବିଲୁ କି ଯେହେତୁ ପାଣି ପ୍ରୋବ୍ଲେମ୍ ଆମର ଘର ବାନ୍ଧିବା ପାଇଁ, ଦେଖିପାରୁଥିବେ ଗୋଟେ ପାହାଡ଼ ଜାଗାରେ ବି ବାନ୍ଧୁଛୁ। ଦେଖିପାରୁଥିବେ ଏଠି ପାହାଡ଼ ଜାଗା, କେମିତି ବର୍ଷା ହେଉଛି, ଏଇ ବର୍ଷା ଜଳକୁ ସଂଗ୍ରହ କରିକି। ତ ସେଥିପାଇଁ ଆମେ ଭାବିଲୁ ଯଦି ବର୍ଷା ଯେହେତୁ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଆମେ ସେ ଜଳକୁ ଯଦି ଆମେ ସଂରକ୍ଷଣ କରିବୁ ତ ଯେକୌଣସି ଜିନିଷରେ ବି ବ୍ୟବହାର କରାଯାଏ, କାହିଁକିନା ଜଳ ହେଉଛି, ଜଳ ହିଁ ଜୀବନ। ତ ଘର ବାନ୍ଧିବା ପାଇଁ ହେଲେ ଜଳ ନିହାତି ଆବଶ୍ୟକ। ସେଥିପାଇଁ ବର୍ଷା ଜଳକୁ ଭାବିଲୁ ଏଇଠି ଗୋଟେ କୁଣ୍ଡ ତିଆରି କରିବୁ। କୁଣ୍ଡ ତିଆରି ହେଲା, ତ ଏଠି ପାଣି ରଖାହେଉଛି। ତାପରେ ସେ ଘରଠୁ ପାଇପ୍ ଲଗାଇଛି, ସେଠୁ ଅଣାଯାଉଛି। ତାପରେ ପାଣି ମୋଟର ସାହାଯ୍ୟରେ ଏଠି ଆଣୁଛୁ। ତାପରେ ଯେଉଁ ପାଣି ଏଠି ତଳକୁ ପଳେଇ ଯାଉଛି, ସେ ପାଣିକୁ ମଧ୍ୟ ଦେଖିପାରୁଥିବେ ଏଠି ପାଇପ୍ ସାହାଯ୍ୟରେ ଆଉ ଗୋଟେ ଜାଗାରେ ସେଠି ସିଫ୍ଟ କରାହେଉଛି ବଡ଼ ଡ୍ରାମରେ। ଡ୍ରାମରେ। ଆଉ ଇଏ ବି ଦେଖ, ନକଲ ସିଫ୍ଟ କରୁଛେ ପାଣିକୁ, କେମିତି ନେଇକି ସଂଗ୍ରହ କରୁଛେ, ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ଘର ବନ୍ଧା ହେଉଛି ଆଉ ସେଠି ଡ୍ରାମରେ ବି ପ୍ୟାକ୍ କଲା କରାହେଲା। ଏଠି ଆମର ସଲମାନର ବଡ଼ ଭାଇ ହରିବନ୍ଧୁ ବର୍ତ୍ତମାନ ମାଇଣ୍ଡ ଖଟେଇକି ପୁରା ଘର ବାନ୍ଧୁଛି ଏଠି। ବିନା ପରିଶ୍ରମରେ ଏଠି ପାଣି ହେଇଯାଉଛି, ଆମକୁ ବୋହିବାକୁ ପଡୁନି। ତ ବର୍ଷାକୁ ଭିଜି ଭିଜି କେମିତି ପରିଶ୍ରମ କରୁଛନ୍ତି। ଜୁଆଡ଼ର ପାଣିକୁ ସିଆଡ଼େ ସଂଗ୍ରହ କରାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଏଠି ଆମର ଚଉତରା ଭାଇନା ଆସିକି ରିଭ୍ୟୁ କରୁଛନ୍ତି ଏଠି ଆମର। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମର ପ୍ଲାନିଂ ପାଣି ସଂଗ୍ରହ କରିବାର କେମିତି ପ୍ଲାନିଂ, ସେଇ ପ୍ଲାନିଂ ଯଦି ଆପଣମାନଙ୍କୁ ଭଲ ଲାଗିବ ଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଆହୁରି ଯେକୌଣସି ଆମର ଦର୍ଶକମାନଙ୍କୁ କ'ଣ କହିବ ସଲମାନ, ଟିକେ କୁହ। ତ ଆପଣମାନେ ଭିଡ଼ିଓ ଦେଖି ଜାଣିଥିବେ ଯେ ଆପଣମାନେ ବି ଫ୍ୟୁଚରରେ କି ବର୍ତ୍ତମାନ ବି ଯଦି ପାଣି ଅଭାବ ହେଉ କି ନ ଅଭାବ ହେଉ, ଆମେ ବର୍ଷା ଜଳକୁ ନିହାତି ସଂରକ୍ଷଣ କରି ରଖିବା ପାଇଁ ପଡ଼ିବ, କାହିଁକିନା ଜଳ ହିଁ ଜୀବନ। ଯେକୌଣସି କାମରେ ବି ଜଳ ବ୍ୟବହାର କରାଯାଏ। ଯେମିତି ଅଲଗା ରାଜ୍ୟରେ ବାଉଁଶ ସାହାଯ୍ୟରେ ପାଇପ୍, ଯେମିତି ଆମ ପାଇପ୍ ଅଛି, ସେମିତି ପାଣି ନେଇକି ଗୋଟେ ଜାଗାକୁ ସଂଗ୍ରହ କରନ୍ତି, ତ ସେମିତି ଆମେମାନେ ବି ଏମିତି ସଂଗ୍ରହ କରୁଛୁ, ବିଭିନ୍ନ କାର୍ଯ୍ୟରେ ଆମେ ଲଗେଇବୁ। ତ ଆପଣମାନେ ନିହାତି କାମ କରନ୍ତୁ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।